ସୁପ୍ରଭାତ ପିଲାମାନେ। ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିରେ ଥିବା ପ୍ରଥମ ବିଷୟଟି କୋଣ ଓ କୋଣର ମାପ ବିଷୟରେ ଆଜି ଆମେମାନେ ଜାଣିବା। ତମେମାନେ ପୂର୍ବ ଶ୍ରେଣୀ ମାନଙ୍କରେ ପଢିଛ ଯେ ରେଖାଖଣ୍ଡ, ସରଳ ରେଖା ଏବଂ ରଶ୍ମି କଣ, କିନ୍ତୁ ଆମେ ଗୋଟେ କୋଣଟିଏ ଜାଣିବାକୁ ହେଲେ ଆମକୁ ଏଇ ବିଷୟରେ ଆଗ ଧାରଣା ନେବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଜ୍ୟାମିତି ବାକ୍ସରେ ବ୍ୟବହାର କରୁଥିବା ସ୍କେଲ, ପେନସିଲ, ପ୍ରୋଟ୍ରାକ୍ଟର ଏଗୁଡ଼ିକ ମଧ୍ୟ ଆମେ ଏଇଠି ମଧ୍ୟ ବ୍ୟବହାର କରିପାରିବା। ତେଣୁ ପ୍ରଥମେ ଦେଖ, ମୁଁ ଏଠି ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିଛି। ଏଇ ରେଖାଖଣ୍ଡଟିର ନାଁ ଦେଇଛି କ ଏବଂ ଖ। ଏଇ ରେଖାଖଣ୍ଡରେ ଦୁଇଟି ଆଦ୍ୟ ଏବଂ ପ୍ରାନ୍ତ ବିନ୍ଦୁ ରହିଅଛି। ଏଇ ଦୁଇଟି ଆଦ୍ୟ ଓ ପ୍ରାନ୍ତ ବିନ୍ଦୁକୁ ନେଇକି ଏଇ ରେଖାଖଣ୍ଡଟି ଅଙ୍କନ କରାଯାଇଛି। ତାପରେ ଏଇଠି ଆଉ ଗୋଟିଏ ରଶ୍ମିଟି ଅଙ୍କନ କରିଛି, ଯାହାର ନାଁ ଦେଇଛି ଖ, ଗ ଏବଂ ଘ। ଏଇ ରେଖାଖଣ୍ଡଟି, ଏଇ ରଶ୍ମିଟି ଗୋଟିଏ ପଟେ ଆଦ୍ୟ ବିନ୍ଦୁ ରହିଛି, କିନ୍ତୁ ଅନ୍ୟ ପଟେ ସେ ବର୍ଦ୍ଧିତ ହେଇପାରିବ, ଅର୍ଥ ତୀର ଚିହ୍ନ ଦ୍ୱାରା ତାକୁ ଆମେ ସୂଚିତ କରୁଛୁ, ଅର୍ଥ ସେ ଅସୀମ ଅଟେ। ତାପରେ ଏଇଠି ଗୋଟିଏ ଅଙ୍କନ କରିଛି ମୁଁ ସରଳ ରେଖା, ଏହାର ଦୁଇ ପଟେ ତୀର ଚିହ୍ନ ସୂଚିତ ହୋଇଛି। ଏଥିରୁ ଆମେ ଜାଣୁଛେ ଯେ ସରଳ ରେଖାଟି ଦୁଇ ପଟେ ବର୍ଦ୍ଧିତ ହୋଇପାରୁଛି। ଏଇଗୁଡ଼ିକ ମଧ୍ୟ ଆମେ କଣ କରିବା ନା ଏକୁ ଦୁଇ ପଟରେ ଧୀରେ ଭାବରେ ବଢେଇ ପାରିବା। ଏହା ଅସୀମ, ଦୁଇ ପଟରେ ଅସୀମ ଅଟେ। ବର୍ତ୍ତମାନ ଆମେ କୋଣଟି ଅଙ୍କନ କରିବାକୁ ହେଲେ ଦୁଇଟି ରଶ୍ମିର ସାହାଯ୍ୟ ନେବା। ଆସ, ଏଇ ଚିତ୍ରକୁ ସମସ୍ତେ ପିଲାମାନେ ଦେଖ। ଏଇ ଚିତ୍ରଟି ଯୋଉ ଅଙ୍କନ କରାଯାଇଛି, ଏଥିରେ କ ଏବଂ ଖ ରଶ୍ମି ଏବଂ କ ଆଉ ଗ ରଶ୍ମି, ଦୁଇଟି ରଶ୍ମି ମିଳିତ ହୋଇଛନ୍ତି କ ସାଧାରଣ ବିନ୍ଦୁରେ, ଯାହାକୁ କି ଆମେ କ ମୂଳ ବିନ୍ଦୁ ବୋଲି ମଧ୍ୟ କହିପାରିବା। ଏଇ କ ମୂଳ ବିନ୍ଦୁରୁ କ ଖ ରଶ୍ମି ଏବଂ କ ଗ ରଶ୍ମି ଦୁଇ ପଟରେ ଦୁଇଟି ବିନ୍ଦୁ ଦ୍ୱାରା ମିଳିତ ହୋଇଥିବାରୁ ଏଇ ସ୍ଥାନରେ ଗୋଟିଏ ଜ୍ୟାମିତିକ ଚିତ୍ର ଉତ୍ପନ୍ନ ହେଉଛି, ଯାହାର ନାଁ ଆମେ କୋଣ ବୋଲି କହୁଛେ। ତେଣୁ ଆସ ସମସ୍ତେ ଲେଖି ଦେଇଥିବା, ଦୁଇଟି ରଶ୍ମି ଗୋଟିଏ ସାଧାରଣ ବିନ୍ଦୁରେ ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଉତ୍ପନ୍ନ କରନ୍ତି, ତାହାକୁ କୋଣ କୁହାଯାଏ। ବର୍ତ୍ତମାନ ସମସ୍ତେ ଆମେ ଜାଣିଲେ କୋଣ କାହାକୁ କୁହାଯାଏ ବୋଲି। ତେଣୁ ପିଲାମାନେ, ତମେ ତମର ନିଜ ଚାରି ପାଖରେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷର କୋଣ ଗୁଡ଼ିକ ମଧ୍ୟ ତମେ ଦେଖିଥିବ। ମୁଁ ତୁମକୁ ଗୋଟେ ଜ୍ୟାମିତି ବାକ୍ସ ଦେଖାଉଛି। ଏଇ ଜ୍ୟାମିତି ବାକ୍ସରେ ଚାରିପଟେ ଚାରୋଟି କୋଣ ତମେ ନିଶ୍ଚୟ ଦେଖିପାରୁଥିବ। ଏଇପଟେ ଏଇଠି ଦେଖ, ଦୁଇଟି ଦୁଇଟି ରଶ୍ମି ଗୋଟେ ଗୋଟେ ସାଧାରଣ ବିନ୍ଦୁ ତାର ଏଇଠି ଯେଉଁ କୋଣ ସୃଷ୍ଟି କରୁଛି, ତାକୁ ମଧ୍ୟ ଆମେ କୋଣ ବୋଲି କହିପାରିବା। ଏବଂ ଦେଖ, ଆଉ ଗୋଟିଏ କତୁରୀ ମୁଁ ତୁମକୁ ଦେଖାଉଛି। ସେ କତୁରୀର ଗୋଟିଏ ଏଇ ସ୍ଥାନରେ ଗୋଟିଏ କୋଣ ଉତ୍ପନ୍ନ ହଉଛି। ଏଇ ସ୍ଥାନଟିକୁ ମଧ୍ୟ ଆମେ କୋଣ ବୋଲି ଚିହ୍ନିତ କରିପାରିବା ବା କୋଣ ବୋଲି ଜାଣିପାରିବା। ଗୋଟିଏ ମୋବାଇଲ ତୁମକୁ ଦେଖାଉଛି। ସେଇ ମୋବାଇଲରେ କେତୋଟି କୋଣ ଦେଖୁଛେ ଆମେ? ଚାରିପଟେ ଚାରୋଟି କୋଣ ଦେଖୁଛେ। ସେଇପରି ଖାତା, ବହି, ତୁମ ଘରରେ ଥିବା କୋଣ ତମେ ପ୍ରତିଦିନ ଦେଖିପାରୁଛ। ତେଣୁ ଏଥିରେ ସମସ୍ତେ ଜାଣିପାରୁଥିବ ଯେ କିପରି ଭାବରେ ଆମେ କୋଣ ଚିହ୍ନି ପାରିବା। ଦେଖ ଏଇ ଚିତ୍ରଟି, ଏଇଠି ଗୋଟିଏ ତମର ଗୋଟିଏ କ୍ଷେତ୍ରର ଚିତ୍ର, ଯାହାକୁ କି ଆମେ କହୁ ଏଇଟା ତ୍ରିଭୁଜ ବୋଲି। ଏଇ ତ୍ରିଭୁଜଟିରେ ଏଇ ଦେଖ କୋଣ ସୃଷ୍ଟି ହେଇଛି, ଆହୁରି ମଧ୍ୟ ଏଠି କୋଣ ସୃଷ୍ଟି ହେଇଛି। ଏଇ କୋଣ ତ୍ରିଭୁଜଟିରେ ତିନୋଟି କୋଣ ଥାଏ। ତେଣୁ ତମେ ବିଭିନ୍ନ କୋଣର ଉଦାହରଣ ଦେଲା ବେଳେ ତମେ କଣ କଣ ସବୁ ଲେଖିବ, ତାର ଗୋଟିଏ ତାଲିକା କରିବ। ତମକୁ ଘର କାମ ଦିଆଗଲା। ତମେ କଣ କରିବ ନା ଘରେ କେଉଁ କେଉଁ ସ୍ଥାନରେ କୋଣ ଉତ୍ପନ୍ନ ହେଉଛି, ତାର ଗୋଟିଏ ତାଲିକା କରି କାଲିକୁ ଆଣିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ। କାଲି ପୁଣି ପଢିବା। ଆସ, ଆମେ ସମସ୍ତେ ଯିବା।